हेलो स्टूडेंट्स, हाउ आर यू? आई होप आपण मानकर प्रिपरेशन जोरदार चली। देखो मुझे आपण मानक आगुरु भी कही जे एएसओ प्रिपरेशन टाइम रे केमी गोटे लाइफस्टाइल फॉलो करेंगे, कौन सब लाइफस्टाइल फॉलो कले आप एएसओ को सहजरे क्रैक करेंगे, आपणकर एएसओ को हासिल कर लक्ष्य आपण सहायक हे। तो से ही भिड करी कहती, तो आज मुझे आपई भिड आ देखु। प्रथम आम स्टार्ट करवा, मुगर आपण मानक कहीदी जे टाइम टेबुल आपण मैंने निज हिसाब से तैयारी एबे। बहुत जन अच्छा नाइट स्टडी करती, बहुत जन अच्छा मॉर्निंग स्टडी करती, दिन सारा स्टडी करती, बहुत जन अच्छा राति सारा स्टडी करेंगे और दिन में शोबे, आउ कि जन अच्छा जो मैंने कि नर्माल दिन में पढ़े आउ रात जमी शोबा कथा शुंती। तो सेमती पर्टिकुलर कापाई तो वीडियो करी तो से आपण मानक ओवरऑल कहीदे जे आपण मैंने जिते समय भी पढ़ु दिन को आपड़ जो टारगेट कर दस घंटा पढ़े तो एनी हाउ आपण मैंने दस घंटा पढ़ु, तो सेटा दिन रो कि राति रो। तेबे चलतु आम स्टार्ट करवा कि पर्टिकुलर आस्पेक्ट ध्यान देवा। तो आम लाइफ स्टाइल कौन कौन सब आस्पेक्ट रोच, देखो फर्स्ट आस्पेक्ट हूँ आम डाइट। डाइट माने आमे कौन खाद्य खाऊ, केते परिमाण रे खाऊ, जहाँ भी खाऊ तार क्वालिटी कौन, से सब को ध्यान देवा निहाती आवश्यक। फर्स्ट कथा मु आपण मानको कहबी, देखंतु आपण माने तो ठीक ठाक खाऊथिबे किंतु गोटे कथा मनरे रखि दियंतु, निज सबकॉन्शियस माइंड रे फीड कर दियंतु जे अप टू एएसओ एग्जाम आपण माने गोटे तपस्वी भले जीवन यापन करिवे। तपस्वी भले माने कौन, तपस्वी माने होछि इन द सेंस आपण माने खाद्य पेय गोटे संयमता आने जमीक आपण मैंने स्ट्रीट फुड खाइबे, आपण मैंने जंक फुड जहाँ भी फास्ट फुड अच्छी से सबको खाइबे, कारण स्ट्रीट फुड जहाँ भी जंक फुड अच्छी जहाँ भी सब फास्ट फुड अच्छी से सबको आप खाइले आप निश्चित भाव निजे अनुभव करेंगे जे केमी आपण मान मन से सब प्रभाव पकाए। जेबे भी आपण मैंने से सब खाइबे फर्स्ट कथा हूँ पेट तो खराब हो, सेकेंड कथा हूँ गोटे पेट जिते से सब जाए तो गोटे अलग प्रकार रिएक्शन कै जी सब चाइना सल्ट से व्यवहार हुए से आपणकर ब्रेन को डायरेक्टली ही अटैक कै, डायरेक्टली आपण ब्रेन को इंपैक्ट पकाए। तो के सब बर्तमान एएसओ पर्यंत अप टू एएसओ पर्यंत एटलिस्ट से सबको आपण मैंने त्याग करूँ। जदि आपण मैंने लाइफ सारा से सबूत संयमता रखुच्च तो बहुत भल कथा, किंतु जदि एएसओ को क्राक करने को चाहती तो देह को भल रखार अच्छे, और देह को भल रखार मान हूँ प्रथम आप खाद्य पर ध्यान दिंतु। बहुत जनकर देह ए खराब हुए कारण से मानकर खावा पीवा टी एपट सेपटे थाए। देखु अप टू एएसओ एग्जाम मानने जमीक आ पखापाखि शहे दिन रहा, जदि आम काल्कुलेट करवा शहे रु शहे कोड़े दिन जदि काल्कुलेट करवा, तो आपण मैंने एतिक दिन बिल्कुल अधिक मसला युक्त खातु नहीं, लुण जदि आपण मैंने कम कर तो से करूँ ब्रेन पे बहुत भल जिते पारे आपण मैंने पार्टी तो मानने सीजा टाइप संतुला टाइप से कहूनी जे एत एम करेंगे नर्माल खातु, किंतु अधिक मसला युक्त खाइबे अधिक लुण युक्त खाइबे आते पारे एवॉड करूँ बाहर स्ट्रीट फुड जीत कि जंक फुड एवॉड करूँ से सब आपण मानक गोटे हेल्दी लाइफ स्टाइल दब। आपण मैंने जो खाइबा ही ठीक करेंगे बाकी केते योगा करूँ प्राणायाम करूँ ध्यान करूँ कि आपण मैंने जहाँ भी करूँ केते एक्सरसाइज करूँ आपण मानक देह जदि भी देह भी आपण मानक उपरूर ठीक लगुच तो आपण मैंने जाणि भी पारे नहीं आपण मानक गोटे सूक्ष्म रूप से आपण मन से प्रभाव पकड़ जोटा कि आपण मानक प्रिपेरेसन बहुत से प्रोब्लम कर। सेकेंड जिनस कौन, सेकेंड जिनस हूँ आपण मानक फिजिकल वर्कआउट। आपण मैंने प्रतिदिन निश्चित भाव अंततः 15 मिनिट रु आरंभ कर अध घंटा पर्यंत एक्सरसाइज करूँ व्यायाम करूँ योगा करूँ कि भी करूँ, किंतु दिन को एटलिस्ट अध घंटा निजको निज बॉडी टाइम दिंतु, निज बॉडी एंड माइंड टाइम दिंतु। केमी ना जदि आपण मैंने किसी एक्सरसाइज कर पारना गोटे काम करूँ कि भी दरकार नहीं, आपण मैंने 15 मिनिट रु 30 मिनिट पर्यंत किसी न करपारे भी एटलिस्ट रनिंग करूँ, ना एटलिस्ट स्किपिंग करूँ जमीक बड़ी गम गम झाड़ बाहर अच्छे शीत दिन, यहाँ शीत दिन आपण देहरे आप मन गोटे जड़ता थी गोटे तामसिक गोटे ये टाइम क्वालिटी थाए, तो तामसिक क्वालिटी कौन कैर ना बड़ी जड़ता क्रिएट करके रखे बड़ी को इनर्सी स्टेट रखे, तो आपण मैंने से इनर्सी स्टेट को भांगे पड़ो
ତ ସେଥିପାଇଁ ଆପଣମାନେ ଫିଲ୍ କରିଥିବେ ଯେ ଯେତେ ଆପଣମାନେ ୱାର୍କଆଉଟ୍ କରନ୍ତି, ଯେତେ ଆପଣମାନେ ଏକ୍ସରସାଇଜ୍ କରନ୍ତୁ କିମ୍ବା ଡିଆଁକୁଚା କରନ୍ତି, ତାପରେ ଆପଣ ଯେତେବେଳେ ପାଠ ପଢ଼ନ୍ତି ତ ଆପଣମାନଙ୍କର ବ୍ରେନ୍ ଅଧିକ ଆକ୍ଟିଭ୍ ହୁଏ। ଆପଣମାନେ ଯାହା ବି ପଢ଼ନ୍ତି ସେଇଟାକୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରନ୍ତି। ତ ସେଥିପାଇଁ ମୁଁ କହୁଛି ଦିନକୁ ଆଟଲିଷ୍ଟ, ଯଦି ବି କିଛି ବି ଟାଇମ୍ ମିଳୁନି, ଯଦି ଆପଣ ବହୁତ ପଢ଼ୁଛନ୍ତି ତଥାପି ଆଟଲିଷ୍ଟ ମିନିମମ୍ 10-15 ମିନିଟ୍ ଆପଣମାନେ ଏମିତି ଏକ୍ସରସାଇଜ୍ କରନ୍ତୁ ଯେମିତିକି ବଡ଼ିରୁ ଝାଳ ବାହାରିବ। ସେଇଟା ଉପର ଦେଖାଣିଆ କରନ୍ତୁନି, କାରଣ ଆପଣମାନେ ନିଜ ପାଇଁ କରିବେ। ଉପର ଦେଖାଣିଆ ମାନେ ଯେମିତିକି ବଡ଼ିରୁ ଝାଳ ବାହାରୁନି, ହଁ ବହୁତ ଜଣ ଥାନ୍ତି କଷ୍ଟରେ ସେମାନଙ୍କ ଝାଳ ବାହାରେ, କିନ୍ତୁ ଏମିତି ବି କାହାର ବଡ଼ି ନାହିଁ ଯେଉଁଟାରେ କି ଝାଳ ଆସିବନି। ସ୍ୱେଟିଂ ହେବା ନିହାତି ଆବଶ୍ୟକ। ଆପଣମାନେ ସ୍କିପିଂ କରନ୍ତୁ, ଯେମିତି କହିଲେ ରନିଂ କରନ୍ତୁ, ସାଇକ୍ଲିଂ କରନ୍ତୁ କିମ୍ବା ଯାହା ବି କରନ୍ତୁ, କିଛି ବି ଯଦି କରିପାରୁନାହାନ୍ତି ଆଟଲିଷ୍ଟ ଅଧଘଣ୍ଟା ଆପଣମାନେ ୱାକିଂ କରନ୍ତୁ। ସୋ ଦ୍ୟାଟ୍ ଆପଣମାନଙ୍କର ବଡ଼ି ଗୋଟେ ଆକ୍ଟିଭ୍ ଷ୍ଟେଟ୍ ରହିବ। ଆଉ ଆପଣମାନେ ଜାଣିଛନ୍ତି ବଡ଼ି ଆଣ୍ଡ ମାଇଣ୍ଡ ଆର୍ ଅଲୱେଜ୍ ଇଣ୍ଟର ରିଲେଟେଡ୍, କୋ ରିଲେଟେଡ୍ ଯାହା ବି କହିପାରିବେ। ତ ଆପଣଙ୍କ ବଡ଼ି ଯେତେବେଳେ ସୁସ୍ଥ ରହିବ ଆପଣଙ୍କ ମନ ବି ସୁସ୍ଥ ରହିବ, ଯେଉଁଟାକି ଆପଣମାନଙ୍କର ଏଏସ୍ଓ ପ୍ରିପାରେସନ୍ରେ ନିହାତି ଆବଶ୍ୟକ। ତ ଯେମିତି ମୁଁ କହିଲି ଫାର୍ଷ୍ଟ ପଏଣ୍ଟ ଆପଣମାନଙ୍କର ଡାଏଟ୍ ଉପରେ ଧ୍ୟାନ ଦେବେ, ସେକେଣ୍ଡ ପଏଣ୍ଟ ହେଉଛି ଆପଣମାନଙ୍କର ୱାର୍କଆଉଟ୍ ନିଶ୍ଚିତ ଭାବେ କରିବେ ପ୍ରତିଦିନ ଆଟଲିଷ୍ଟ 15 ମିନିଟ୍ରୁ ଅଧଘଣ୍ଟା ସ୍ୱେଟିଂ ଯେମିତି ହେବ ସେମିତି ୱାର୍କଆଉଟ୍ କରିବେ। ଆଉ ଗୋଟେ ପଏଣ୍ଟ ହେଉଛି ଆମର ସ୍ଲିପିଂ, ସ୍ଲିପ୍ କେତେ ସମୟ ଦରକାର। ଦେଖନ୍ତୁ ଡିଫରେଣ୍ଟ ବଡ଼ି ଡିଫରେଣ୍ଟ ନିଡ୍ ଅଫ୍ ସ୍ଲିପ୍। କିଛି ଜଣଙ୍କୁ 5 ଘଣ୍ଟା ଶୋଇଲେ ପୁରା ହୋଇଯାଏ, କିଛି ଜଣଙ୍କୁ 10 ଘଣ୍ଟା ଶୋଇଲେ ବି ପୁରା ହୁଏନି। ତ ସେସବୁ ଡିପେଣ୍ଡ କରେ ଆପଣମାନଙ୍କର ମେଣ୍ଟାଲ ଷ୍ଟେଟ୍ ଉପରେ। ଯଦି ଆପଣମାନେ ଇଆଡ଼ୁ ସିଆଡ଼ୁ କିଛି ବାଜେ କଥା ନ ଭାବି ଆପଣମାନଙ୍କର ଡାଏଟ୍ ଭଲ ଅଛି, ଆପଣମାନେ ୱାର୍କଆଉଟ୍ କରନ୍ତି, ତ ବିଲିଭ୍ ମି ଆପଣମାନଙ୍କ ପାଇଁ 5-6 ଘଣ୍ଟା ସ୍ଲିପ୍ ବି ଇନଫ୍। କିନ୍ତୁ ଯେହେତୁ ଆପଣମାନେ ଦିନସାରା ଆପଣଙ୍କର ଗୋଟେ ମେଣ୍ଟାଲ ୱାର୍କ କରିବେ, ପାଠ ପଢ଼ିଲେ ଯେହେତୁ ଅଧିକ ଏନର୍ଜି କନଜ୍ୟୁମ୍ କରେ ବ୍ରେନ୍, ତ ଏକ୍ସପେଣ୍ଡିଚର୍ ଅଫ୍ ଏନର୍ଜି ଇଜ୍ ମୋର୍ ୱେଲ୍ ୱି ଷ୍ଟଡି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଆଟଲିଷ୍ଟ 6 ଘଣ୍ଟା ତ ଯେମିତି ବି ଶୁଅନ୍ତୁ। 6 ଘଣ୍ଟା ଶୋଇଲେ କ'ଣ ହେବ ନା ଆପଣମାନଙ୍କର ମାଇଣ୍ଡ ଗୋଟେ ରିଲାକ୍ସ ଷ୍ଟେଟ୍ ରହିବ। ଆପଣମାନେ ସକାଳୁ ଉଠି ଯେତେବେଳେ ପାଠ ପଢ଼ିବେ ତ ଆପଣମାନଙ୍କୁ ଗୋଟେ ଲାଗିବ ଯେ ହଁ ମୁଁ ମୋ ବ୍ରେନ୍ ବର୍ତ୍ତମାନ ରେଡ଼ି ଅଛି, ମୁଁ ଯାହା ବି ପଢ଼ିବି ସେସବୁକୁ ମୁଁ ଇନଟେକ୍ କରିପାରିବି। ଏମିତି ନାହିଁକି ଦିନକୁ 2-3 ଘଣ୍ଟା ଶୋଇବେ, ସେମିତି କରନ୍ତୁନି। ସେମିତି କରିବାଟା ଆପଣମାନଙ୍କ ପାଇଁ ଗୋଟେ ବହୁତ କ୍ଷତିକାରକ ହେବ, କାରଣ ଆଟଲାଷ୍ଟ ବଡ଼ି ବି ଗୋଟେ ଆମର ଇଞ୍ଜିନ୍ ହିଁ, ତ ସେ ଇଞ୍ଜିନ୍କୁ ବି ରେଷ୍ଟ ଦରକାର। ତ ବଡ଼ିକୁ ରେଷ୍ଟ ଦିଅନ୍ତୁ, ବ୍ରେନ୍କୁ ରେଷ୍ଟ ଦିଅନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି। ତ ଆପଣମାନେ ସେଥିପାଇଁ କ'ଣ କରନ୍ତୁ ନା ଗୋଟେ କ୍ୱାଲିଟି ସ୍ଲିପ୍ ନିଅନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ। ଗୋଟେ ପର୍ଟିକୁଲାର ମୁଁ ଯେମିତି କହିଲି ଆପଣମାନେ ଗୋଟେ ଟାଇମ୍ ଡିସାଇଡ଼୍ କରିଦିଅନ୍ତୁ ଯେ କେଉଁ ଟାଇମ୍ରେ ଶୋଇବେ, କେଉଁ ଟାଇମ୍ରେ ଉଠିବେ। ତ ଯଦି ଆପଣମାନଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ଗୋଟେ ଫିକ୍ସଡ୍ ଟାଇମ୍ ଥାଏ, ତ ସେଇଟା ଆପଣଙ୍କର ସ୍ଲିପ୍କୁ ବହୁତ ପଜିଟିଭଲି ଇମ୍ପାକ୍ଟ ପକାଏ। ଯଦି ଆପଣଙ୍କର ସ୍ଲିପ୍ ଭଲ ରହିଲା ତ ଆପଣଙ୍କର ଓଭରଅଲ୍ ବଡ଼ିର ହେଲ୍ଥ ଭଲ ରହିବ, ଆଉ ମାଇଣ୍ଡର ହେଲ୍ଥ ବି ଭଲ ରହିବ। ତାପରେ ଆମର ନେକ୍ସଟ ପଏଣ୍ଟ ଆସୁଛି ଧ୍ୟାନ ବା ମେଡ଼ିଟେସନ୍। ଦେଖନ୍ତୁ ଆପଣମାନେ ଯଦି ଚାହିଁବେ ତ ହୋଲ୍ ଲାଇଫ୍ ଟାଇମ୍ ପାଇଁ ଆପଣମାନେ ଧ୍ୟାନକୁ ଫଲୋ କରିପାରିବେ, କିମ୍ବା ଯେହେତୁ ଆପଣମାନଙ୍କୁ ଅପ୍ ଟୁ ଏଏସ୍ଓ ଏକ୍ଜାମ୍ ପର୍ଯ୍ୟନ୍ତ ଗୋଟେ ତପସ୍ୱୀ ଭଳି ଜୀବନଯାପନ କରିବାର ଅଛି, ତ ଆପଣମାନେ କ'ଣ କରନ୍ତୁ ନା ଅପ୍ ଟୁ ଏଏସ୍ଓ ଏକ୍ଜାମ୍ ଆପଣମାନେ ପ୍ରତିଦିନ ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ କିମ୍ବା ଦିନରେ ଯେତେବେଳେ ବି ଟାଇମ୍ ମିଳେ କିମ୍ବା ରାତିରେ ବି ଆପଣମାନେ ଧ୍ୟାନ କରନ୍ତୁ। ଗୋଟେ ମିନିଟ୍ ହେଉ କିମ୍ବା 2 ମିନିଟ୍ ହେଉ କିମ୍ବା 30 ମିନିଟ୍ ହେଉ, ନିଜର ସକ୍ଷମତା ଅନୁସାରେ ଧ୍ୟାନ କରନ୍ତୁ। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଧ୍ୟାନରେ କ'ଣ କରିବେ। ଦେଖନ୍ତୁ ଆପଣମାନେ ୟୁଟ୍ୟୁବରେ ବହୁତ କିଛି ମେଥଡ଼ ପାଇପାରିବେ, ତ ମୁଁ ବାସ୍ 2 ଜିନିଷ କହୁଛି ଆପଣମାନେ କ'ଣ କରିପାରିବେ। ଫାର୍ଷ୍ଟ ଜିନିଷ ହେଉଛି ଆପଣମାନେ ନିଜର ବ୍ରିଦିଂରେ ଧ୍ୟାନ ଦେଇପାରିବେ। ଆଖି ବନ୍ଦ କରି ଅଣ୍ଟାକୁ ସିଧା କରି ବସିଲେ ବ୍ରିଦିଂ ପାଟର୍ନକୁ ଆପଣମାନେ ଅବଜର୍ଭ କରନ୍ତୁ, କେମିତି ଆପଣମାନଙ୍କର ବ୍ରିଦ୍ ଆପଣଙ୍କର ଲଙ୍ଗସ୍ରେ ଯାଉଛି, କେମିତି ଲଙ୍ଗସ୍ରୁ ବାହାରକୁ ଆସୁଛି, ସେଇଟାକୁ ଆପଣମାନେ କଣ୍ଟିନ୍ୟୁଅସ୍ଲି ଅବଜର୍ଭ କରନ୍ତୁ। ଯେତେ ଆପଣମାନେ ବ୍ରିଦିଂକୁ ଅବଜର୍ଭ କରିକରି ଯିବେ ଆପଣଙ୍କ ମନ ଗୋଟେ ଜିନିଷରେ ହିଁ ଅଟକି ରହିଲା, ସେଇଟା ହେଉଛି ବ୍ରିଦିଂ। ଆଉ ମନ ଯେତେବେଳେ ଗୋଟେ ଜିନିଷରେ ହିଁ ଅଟକି ରୁହେ ଆପଣମାନଙ୍କର ଏକାଗ୍ରତା ବଢ଼ି ବଢ଼ିଯାଏ, ଆଉ ଏକାଗ୍ରତା ଯେତେ ବଢ଼ି ବଢ଼ିଯିବ ଆପଣମାନଙ୍କର ଧ୍ୟାନ ସେତେ ବଢ଼ି ବଢ଼ିଯିବ। ତ ଆପଣମାନେ ଏମିତି ବ୍ରିଦିଂ ପାଟର୍ନକୁ ଅବଜର୍ଭ କରିପାରିବେ। ଆଉ ଗୋଟେ ଜିନିଷ କ'ଣ କରିପାରିବେ ନା ଯେଉଁମାନେ ବ୍ରିଦିଂ ପାଟର୍ନକୁ ଅବଜର୍ଭ କରିବାକୁ ଚାହୁଁନାହାନ୍ତି ସେମାନେ ଆଖି ବନ୍ଦ କରି ଚକା ମାଡ଼ି କରି ବସିଲେ, ଅଣ୍ଟା ସିଧା କରି ବସିଲେ, ତ ସେମାନେ ନିଜର ମନରେ ଯାହା ବି ବିଚାର ଆସୁଛି ସେ ବିଚାରକୁ ଅବଜର୍ଭ କରନ୍ତୁ। ଆପଣମାନଙ୍କ ମନରେ ପଜିଟିଭ୍ ବିଚାର ଆସୁ, ନେଗେଟିଭ୍ ବିଚାର ଆସୁ କିମ୍ବା ନ୍ୟୁଟ୍ରାଲ୍ ବିଚାର ଆସୁ, ଯାହା ବି ବିଚାର ଆସୁଛି ଆସୁ, ଆପଣମାନେ ଜଷ୍ଟ ତାକୁ ଅବଜର୍ଭ କରନ୍ତୁ। କେବେ ବି କେଉଁ ବିଚାରରେ ଭାସିକି ପଳାନ୍ତୁନି,
ସପୋଜ୍ ଆପଣମାନଙ୍କ ମନରେ ଗୋଟେ ବିଚାର ଆସିଲା ଏଏସ୍ଓ ଏକ୍ଜାମ୍ ରିଲେଟେଡ୍ ଜିନିଷ, ତ ଆପଣମାନେ ଜଷ୍ଟ ଅବଜର୍ଭ କରନ୍ତୁ ଯେ ଏଏସ୍ଓ ଏକ୍ଜାମ୍ ରିଲେଟେଡ୍ କ'ଣ କ'ଣ ମନରେ ଆସୁଛି, ନା କି ଆପଣମାନେ ଏଏସ୍ଓ ଏକ୍ଜାମ୍ ଉପରେ ଆହୁରି ଭାବି ଭାବି ଯିବେ। ଏମିତି ନାହିଁ କି ଆପଣମାନେ ଏଏସ୍ଓ ଏକ୍ଜାମ୍ରୁ ଭାବିବେ ଏଏସ୍ଓ ରେଜଲ୍ଟ କଥା, ଏଏସ୍ଓ ରେଜଲ୍ଟରୁ ଭାବିବେ ତାର ଫ୍ୟୁଚର୍ କଥା, ତାପରେ ତାର ଫ୍ୟୁଚର୍ କଥା। ଏମିତି ହେଲେ ଗୋଟେ ଚେନ୍ ରିଆକ୍ସନ୍ ହୋଇଯିବ ଆପଣମାନଙ୍କ ମନରେ, ତାପରେ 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 ବହୁତ ଜିନିଷ ଚାଲି ଚାଲିଥିବ। ତ ଆପଣମାନେ କ'ଣ କରନ୍ତୁ ନା ଅବଜର୍ଭ କରନ୍ତୁ, ସପୋଜ୍ ଆପଣଙ୍କ ମନରେ ଯେମିତି କହିଲେ ଏଏସ୍ଓ ଏକ୍ଜାମ୍ କଥା ଆସିଲା, ତ ବାସ୍ ଆପଣମାନେ ଅବଜର୍ଭ କରନ୍ତୁ ଯେ ହଁ ମୋ ମନରେ ଏଏସ୍ଓ ଏକ୍ଜାମ୍ କଥା ଆସିଲା। ଏମିତି ଯଦି ଆପଣମାନଙ୍କ ମନରେ କୌଣସି ପର୍ସନ୍ ରିଲେଟେଡ୍ ଥିଙ୍ଗ ବା ଥଟ୍ ଆସୁଛି, ତ ଆପଣମାନେ ସେଇଟାକୁ ବି ଅବଜର୍ଭ କରନ୍ତୁ। ତ ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ କରନ୍ତୁ, ସେଇଟା ଆପଣମାନଙ୍କର ବିଚାର ବା ଆପଣମାନଙ୍କର ଯାହା ବି ଇମୋସନ୍ସ ଅଛି ସେସବୁକୁ କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ୍ ହେବ। ଅପ୍ ଟୁ ଏଏସ୍ଓ ଏକ୍ଜାମ୍ ପର୍ଯ୍ୟନ୍ତ ଏଇଟାକୁ ଆଟ୍ଲିଷ୍ଟ ଟ୍ରାଏ କରନ୍ତୁ, ଆପଣମାନେ ନିଶ୍ଚିତ ଭାବେ ବେନିଫିଟ୍ ପାଇବେ। ଦେଖନ୍ତୁ, ନେକ୍ସଟ ଜିନିଷ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବାକୁ ଚାହେଁ ଯେ ଆପଣମାନେ ସଂଯମତା ଆଚରଣ କରନ୍ତୁ ବା ଆପଣମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆପଣମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ଆପଣମାନେ ବି ଫିଲ୍ କରିଥିବେ ଯେ ବ୍ରହ୍ମଚର୍ଯ୍ୟ ବିନା ଆପଣମାନେ କୌଣସି ବି କାମରେ 100% ଉତ୍ସାହର ସହିତ କରିପାରିବେନି। ଜୀବନରେ କୌଣସି ବି କାମରେ ସଫଳତା ପାଇବାକୁ ହେଲେ ବ୍ରହ୍ମଚର୍ଯ୍ୟକୁ ସଠିକ୍ ଭାବେ ପାଳନ କରିବା ନିହାତି ଆବଶ୍ୟକ। ଯେଉଁମାନେ ବି ଇନ୍ଦ୍ରିୟର ତୃପ୍ତି ପାଇଁ ଲାଗନ୍ତି ସେମାନେ କେବେ ବି ଜୀବନରେ ଆଗକୁ ବଢ଼ିପାରନ୍ତି ନାହିଁ। ଯଦି ବି ସେମାନେ ସଫଳତା ପାଆନ୍ତି ତ ସେଇଟା ହେଉଛି ସର୍ଟ ଟର୍ମ ପାଇଁ, ଲଙ୍ଗ ଟର୍ମ ରେସ୍ରେ ସେମାନେ କେବେ ବି ଘୋଡ଼ା ହୋଇପାରନ୍ତି ନାହିଁ। ତେଣୁ ଆପଣମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ବ୍ରହ୍ମଚର୍ଯ୍ୟ ମୋର ଓଭର କ'ଣ ନା ତାର ବେଷ୍ଟଟା ତ କ'ଣ କହିବି, କିନ୍ତୁ ବ୍ରହ୍ମଚର୍ଯ୍ୟ ମାନେ ହେଉଛି ଆପଣମାନଙ୍କର ମୋର ଓଭର ଇନ୍ଦ୍ରିୟ ସଂଯମ, ମାନେ ଆପଣ ସ୍ୱାଦ ଇନ୍ଦ୍ରିୟ ହେଲା, ଆପଣମାନଙ୍କର ସ୍ପର୍ଶ ଇନ୍ଦ୍ରିୟ ହେଲା, ଆପଣମାନଙ୍କର ଯେତିକି ବି ଇନ୍ଦ୍ରିୟମାନଙ୍କର ସଂଯମତା ଆଚରଣ କରିବା ହେଉଛି ବ୍ରହ୍ମଚର୍ଯ୍ୟ। କିନ୍ତୁ ମେନ୍ଲି ସେଇଟା କ'ଣ ପ୍ରକୃତରେ କହିବାକୁ ଗଲେ ମୁଖ୍ୟତଃ ହେଉଛି ସେଇଟା ସେକ୍ସୁଆଲ ଏନର୍ଜିର ସଂଯମତା ବା ସେକ୍ସୁଆଲ ଏନର୍ଜିକୁ କେମିତି କଣ୍ଟ୍ରୋଲ କରିବେ। ଦେଖନ୍ତୁ, ସେକ୍ସୁଆଲ ଏନର୍ଜିକୁ ଆଜିକାଲି କଣ୍ଟ୍ରୋଲ କରିବା ମାନେ ସମସ୍ତେ ଭାବୁଛନ୍ତି କି ସେଇଟାକୁ ଦବାଇ ଦେବା। ଦେଖନ୍ତୁ, ଦବାଇ ଦେବା କୌଣସି ବି ଜିନିଷର ସମାଧାନ ନୁହେଁ। କୌଣସି ବି ଜିନିଷକୁ ଯଦି ଆପଣ ସପ୍ରେସ୍ କରିଦିଅନ୍ତୁ ତ ସେଇଟା ଆପଣମାନଙ୍କର ଅଧିକରୁ ଅଧିକ ଏକ୍ସପ୍ରେସ୍ ହୋଇକି ପରେ ବାହାରେ। ତ ସେଥିପାଇଁ ଗୋଟେ ଯଦି ଆପଣମାନେ ବହି ପଢ଼ିଥିବେ, ଥିଙ୍କ୍ ଆଣ୍ଡ ଗ୍ରୋ ରିଚ୍, ସେ ବହିଟା ଯଦି ଆପଣମାନେ ପଢ଼ିଥିବେ ତ ଆପଣମାନେ ଗୋଟେ ଟର୍ମ ଶୁଣିଥିବେ, ଗୋଟେ ଚାପ୍ଟର ଅଛି ଦ ମିଷ୍ଟ୍ରି ଅଫ୍ ସେକ୍ସ ଟ୍ରାନ୍ସମ୍ୟୁଟେସନ୍। ସେକ୍ସ ଟ୍ରାନ୍ସମ୍ୟୁଟେସନ୍ କ'ଣ ନା, ଯେଉଁଟାକୁ କି ବହୁତ ଜଣ ଅବଧାରଣା ଅଛି ଯେ ସେକ୍ସ ଏନର୍ଜିକୁ ଆପଣମାନେ କଣ୍ଟ୍ରୋଲ କରିଦେବେ ବା ଦବାଇ ଦେବେ ବା ସପ୍ରେସ୍ କରିଦିଅନ୍ତି, ତ ସେଇଟାକୁ ନକରି ଆପଣମାନେ ଟ୍ରାନ୍ସମ୍ୟୁଟେଡ୍ କରିପାରିବେ ବା ସେଇଟାକୁ ଆପଣମାନେ ଗୋଟେ ଏନର୍ଜିରୁ ଅନ୍ୟ ଏନର୍ଜିକୁ କନ୍ଭର୍ଟ କରିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଏନର୍ଜି କ୍ୟାନ୍ ନେଦର୍ ବି କ୍ରିଏଟେଡ୍ ନର୍ ବି ଡିଷ୍ଟ୍ରଏଡ୍, ଇଟ୍ କ୍ୟାନ୍ ବି ଟ୍ରାନ୍ସଫର୍ମ ଫ୍ରମ୍ ୱାନ୍ ଫର୍ମ ଟୁ ଆନଦର୍ ଫର୍ମ। ତ ଆପଣମାନଙ୍କର ସେକ୍ସ ଏନର୍ଜି କ'ଣ ହେବ, ଯେଉଁଟାକି ଆପଣମାନଙ୍କର ଗୋଟେ କ୍ରିଏଟିଭ୍ ଏନର୍ଜି, ତ ସେଇଟା ହିଁ ଯେତେବେଳେ ଆପଣଙ୍କର ଉପରକୁ ଉଠେ, ମାନେ ଯେତେବେଳେ ଆପଣଙ୍କର ସେଇ ଶକ୍ତିଟା ବା ସେଇ ପାୱାରଟା ଯେତେବେଳେ ଆପଣଙ୍କର ବ୍ରେନ୍କୁ ଯାଏ, ତ ସେତେବେଳେ ଆପଣଙ୍କର କ୍ରିଏଟିଭିଟି ବଢ଼ାଇ ଦିଏ, ଆପଣମାନଙ୍କର ପୋଟେନ୍ସିଆଲ୍ ବଢ଼ାଇ ଦିଏ, ଆପଣମାନଙ୍କର ଯାହା ବି କ୍ଷମତା ଅଛି ସେଇଟାକୁ ବଢ଼ାଇ ଦିଏ, ବୌଦ୍ଧିକ କ୍ଷମତାକୁ ବଢ଼ାଇ ଦିଏ। ତ ବ୍ରହ୍ମଚର୍ଯ୍ୟ ନିହାତି ଆବଶ୍ୟକ। ତ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ସେ ଏନର୍ଜିଟା କେମିତି ଉପରକୁ ଉଠିବ, ଯେଉଁ ସେକ୍ସ ଟ୍ରାନ୍ସମ୍ୟୁଟେସନ୍ ବୋଲି ଯାହା କୁହାଯାଏ ସେଇଟା କେମିତି ଆପଣଙ୍କର ଉପରକୁ ଉଠିବ। ତ ଫାର୍ଷ୍ଟ କଥା ହେଉଛି, ମେନ୍ ଜିନିଷ ହେଉଛି ବ୍ରହ୍ମଚର୍ଯ୍ୟ ଆପଣମାନଙ୍କୁ କହିବା ଦରକାର ନାହିଁ, ଆପଣମାନେ ୟୁଟ୍ୟୁବ୍ରେ ଦେଖିପାରିବେ, ଆପଣମାନେ ନିଜେ ବି ଜାଣିଛନ୍ତି କ'ଣ କରିବେ କ'ଣ ନାହିଁ। ତ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ସୋ ଦ୍ୟାଟ୍ ସେଇଟା ଆପଣମାନଙ୍କର ଆପେ ଆପେ ଉପରକୁ ଉଠିବ ଏନର୍ଜିଟା। ଆଉ ଆପଣମାନେ ଯଥାସମ୍ଭବ ଖରାପ ଜିନିଷରୁ ଦୂରେଇ ରୁହନ୍ତୁ। ଯେତିକି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ହଉ, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ସେସବୁ ଖରାପ ଭିଡ଼ିଓରୁ ଦୂରେଇ ରୁହନ୍ତୁ। କାରଣ ଛୋଟ ଛୋଟ ଇମେଜ୍ ବି ଆପଣମାନଙ୍କର ବ୍ରେନ୍ରେ ଖରାପ ଖରାପ ଜିନିଷ ଇମ୍ପ୍ଲିମେଣ୍ଟ କରିଦିଏ, ଯେଉଁଟାକି ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ନାଶ କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତ ଆପଣମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆଉ ଗୋଟେ ଜିନିଷ କରନ୍ତୁ, ସେଇଟା ହେଉଛି ଅଶ୍ୱିନୀ ବଜରଲି ମୁଦ୍ରା। ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି ଅଶ୍ୱିନୀ ବଜରଲି ମୁଦ୍ରା କ'ଣ, ତ ସେଇଟା ଯଦି ଆପଣମାନେ କରୁଛନ୍ତି ତ ଆପଣମାନଙ୍କର ସେକ୍ସ ଏନର୍ଜିଟା ଟ୍ରାନ୍ସମ୍ୟୁଟେସନ୍ ହେବ ବା ଟ୍ରାନ୍ସମ୍ୟୁଟେଡ୍ ହେବ, ଆପଣଙ୍କର ପରିବର୍ତ୍ତିତ ହେବ, ସେକ୍ସ ଏନର୍ଜିଟା ଆପଣମାନଙ୍କର କ୍ରିଏଟିଭିଟିରେ ପରିଣତ ହେବ, ଆପଣଙ୍କର ବୌଦ୍ଧିକ କ୍ଷମତା ବଢ଼ିବ, ଆପଣମାନଙ୍କର ବାକ୍ଶକ୍ତି ବଢ଼ିବ, ଆପଣମାନଙ୍କର କଥାରେ ଗୋଟେ ଗମ୍ଭୀରତା ଆସିବ, ଆପଣମାନଙ୍କର ଭଏସ୍ ଡିପ୍ ହେବ, ଆପଣମାନଙ୍କର ଭଏସ୍ରେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡନେସ୍ ରହିବ, ଯେମିତିକି ଆପଣମାନେ କେବେ ବି ଗୋଟେ ଭୀରୁତା ରହିବନି। ତ ବହୁତ କିଛି ଫାଇଦା ଅଛି, ମୁଁ ତ ସେଇଟା କହିଲେ ବି ରାତି ପାଇଯିବ। ତ ଆପଣମାନଙ୍କୁ ବା ସେତିକି କହିବାକୁ ଚାହୁଁଛି, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ସଂଯମତା ପାଳନ କରନ୍ତୁ, ସେଇଟା ଆପଣମାନଙ୍କୁ ଅପ୍ ଟୁ ଏଏସ୍ଓ ଯାଏଁ ଆଟ୍ଲିଷ୍ଟ କରନ୍ତୁ, ତାପରେ ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ।
ଆଉ ଯେଉଁମାନେ କିଛି ଖରାପ ହେବିଟ୍ର ଶିକାର ଅଛନ୍ତି, ଯେମିତିକି ସ୍ମୋକିଂ କରନ୍ତି ବା ଆଲକୋହଲ ନିଅନ୍ତି, ମୁଁ ସେମାନଙ୍କୁ କହିବି ଯେ ଆପଣମାନେ ସେଇଟାରେ ଧ୍ୟାନ ଦିଅନ୍ତୁନି। ଆପଣମାନେ ଯଦି ଧ୍ୟାନ ଦେବେ ମୁଁ କେମିତି ସ୍ମୋକିଂ ଛାଡ଼ିବି, କେମିତି ଆଲକୋହଲକୁ ଛାଡ଼ିବି, ତ ଆପଣମାନେ ଯଦି ସେଇଟା ଯେତେ ଅଧିକ ଭାବିବେ ଆପଣମାନେ ସେତେ ଛାଡ଼ିପାରିବେନି। ମନେ ରଖନ୍ତୁ, ଯଦି କୌଣସି ଜିନିଷକୁ ଛାଡ଼ିବାକୁ ଚାହୁଁଛନ୍ତି ତ ତାକୁ ଇଗ୍ନୋର କରନ୍ତୁ। ଯଦି ଇଗ୍ନୋର କଲେ ସେଇଟା ଆପେ ଆପେ ଛାଡ଼ିଦେବେ। ଇଗ୍ନୋର କେମିତି କରିବେ ନା, ଖାଲି ଇଗ୍ନୋର କଲେ ହେବନି, ଆପଣମାନଙ୍କର ମାଇଣ୍ଡକୁ ଅନ୍ୟ ଜିନିଷରେ ଡାଇଭର୍ଟ କରନ୍ତୁ। ଯେମିତିକି ଆପଣମାନଙ୍କର ବର୍ତ୍ତମାନ ମୁଖ୍ୟ କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା, ତ ଆପଣମାନେ ଓନ୍ଲି ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଆଉ ସେଇଟା ବେଶୀ ଭାବନ୍ତୁନି ଯେ ସ୍ମୋକିଂ କେମିତି ଛାଡ଼ିବେ, ଆଲକୋହଲ କେମିତି ଛାଡ଼ିବେ, ଏସବୁ ତ ସେଇଟା ଆପଣମାନଙ୍କର ଆପେ ଆପେ ଛାଡ଼ିଯିବ। ଯଦି ନେଗେଟିଭିଟି ଦୂର କରିବାକୁ ଚାହୁଁଛନ୍ତି ତ ପଜିଟିଭିଟି ଏତେ ଭରି ଦିଅନ୍ତୁ ଯେ ନେଗେଟିଭିଟି ଆପେ ଆପେ ଦୂର ହୋଇଯିବ। ଫର ଏକ୍ଜାମ୍ପଲ୍, ଗୋଟେ ବାଲ୍ଟି ଅଛି, ସେ ବାଲ୍ଟିରେ କିଛି ଖରାପ ପାଣି ଅଛି ବା କିଛି କାଦୁଅ ପାଣି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ସେ କାଦୁଅ ପାଣିକୁ ବାହାରକୁ ବାହାର କରିବା ପାଇଁ, ଯଦି ଆପଣମାନେ କିଛି ଭଲ ପାଣି ଆଣି ସେ ବାଲ୍ଟିରେ ପୁରେଇ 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 ଚାଲିବେ, ତ ଏମିତି ଗୋଟେ ଷ୍ଟେଜ୍ ଆସିବ ସେ ବାଲ୍ଟିଟା ଓଭରଫ୍ଲୋ ହେବ। ତ ଓଭରଫ୍ଲୋ ହେଲା ପରେ ଆପଣମାନଙ୍କର ଯେତିକି ବି କାଦୁଅ ପାଣି ଅଛି ସବୁ ବାହାରକୁ ବାହାରିଯିବ, ଲାଷ୍ଟକୁ ବଞ୍ଚିବ କେବଳ ସେହି ଭଲ ପାଣି ବା ସ୍ୱଚ୍ଛ ପାଣି। ତ ସେମିତି ଆପଣମାନେ ଯଦି ନେଗେଟିଭିଟିକୁ ଦୂର କରିବାକୁ ଚାହୁଁଛନ୍ତି ତ ଯେତିକି ବି ଆପଣଙ୍କର ପଜିଟିଭିଟି ଅଛି ପଜିଟିଭ୍ ଜିନିଷରେ ଧ୍ୟାନ ଦିଅନ୍ତୁ, ନିଜ ଭିତରେ ପଜିଟିଭିଟି ଭରି ରଖନ୍ତୁ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଅଫର୍ମେସନ୍ ଭିଡ଼ିଓ ଆଣିବି, ତ ସେଇ ଅଫର୍ମେସନ୍କୁ ଆପଣ ଶୁଣି ଶୁଣି ରହିବେ। ତ ପ୍ରତିଦିନ ପଜିଟିଭ୍ ଭାଇବ୍ସରେ ନିଜକୁ ଭରି ରଖନ୍ତୁ, ସୋ ଦ୍ୟାଟ୍ ଆପଣମାନଙ୍କର ଏସବୁକୁ କ୍ରାକ୍ କରିବାର ଜର୍ଣ୍ଣିରେ ବହୁତ ସହାୟକ ହେବ। ତ ଆଶା କରୁଛି ମୁଁ ଯାହା ବି ଆପଣମାନଙ୍କୁ ଟିପ୍ସ କହିଲେ ଆପଣମାନେ ବହୁତ ସେଇଟାକୁ ମହତ୍ତ୍ୱ ଦେବେ ଆଉ ନିଜ ଜୀବନରେ ସେସବୁକୁ ଇମ୍ପ୍ଲିମେଣ୍ଟ କରିବେ, ଏକ୍ଜିକ୍ୟୁଟ୍ କରିକି ଆଗକୁ ବଢ଼ିବେ। ଧନ୍ୟବାଦ।